ସନ୍ଧ୍ୟାବେଳେ ଟିକେ ଫାଙ୍କା ଥିଲା ବୋଲି ସ୍ୱାମୀ କହିଲେ, ଚାଲ ଯିବା ଟିକେ ବାହାରକୁ ବୁଲାବୁଲି ପାଇଁ। ତ ଛୁଟି ଦିନରେ ସେ ରହିଲେ ମାନେ ଆମର ଟିକେ ମନ ହବ ଟିକେ କେମିତି ଏଇ ମାର୍କେଟ ଟିକେ ବୁଲି ଆସିବା। କିଛି କିଣାକୁଣି ନ କଲେ ବି ଖାଲି ଗୁପଚୁପ ଖାଇ ପଳେଇ ଆସିଲେ ବି ମୋ ମନ ଭାରି ଖୁସି। ମୋ ଝିଅକୁ ଖାଲି ବୁଲାବୁଲି କଥା କହିଦେଲେ ତାର ଯେ ଖୁସି କହିଲେ ନ ସରେ। ଦେଖୁନାହାନ୍ତି, କେତେ ଖୁସି ହେଇକି ଟାଟା ଟାଟା କରିକି ଯାଉଛି। ତାପରେ ଏଇ କଟକରେ କୋଉଠି ବୁଲାବୁଲି ପାଇଁ ଭଲ ଜାଗା ଅଛି, ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟରେ ଜଣାଇବେ। ସେଥିପାଇଁ ଆମେ ଯାଇ ଯାଇକା ପାର୍କ ଗଲୁ ଛୁଆକୁ ଟିକେ ଖେଳିବା ପାଇଁ। କିନ୍ତୁ ସେ ସେଠି ଖେଳିବ କ'ଣ? ସେ ପାର୍କ ଯାକ ଏତେ ପାଣି ଛିଡ଼ା ହେଇଛି ଯେ ତା ଦେଖିକି ତା ମନ ଚୁପା। ତେଣୁକରି ବାପ ଝିଅ ଟିକେ ଦୌଡ଼ା ଦୌଡ଼ି ଖେଳିଲେ। ଆଉ କ'ଣ କରିବେ? ଯା ଛୁଆକୁ ନେଇକି ଯାଇଛି ମାନେ ଟିକେ ତ ଯାହା ଖେଳି ଖୁଳାକି ଆଣିବାକୁ ପଡ଼ିବ ନା ସେଠି। କୁହନ୍ତି, ପିଲାମାନଙ୍କ ଉପରେ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ତାଙ୍କୁ ସମୟ ଦେବାଟା ବହୁତ ଜରୁରୀ ହୋଇଥାଏ। ଆଉ ଏସବୁରେ ମୋ ସ୍ୱାମୀ କେବେ ବି ଢିଲା ଦିଅନ୍ତିନି। କିଛି ନହେଲେ ଆମ ମା ଛୁଆଙ୍କୁ ନେଇକି ଟିକେ ମାର୍କେଟ ହେଲା ବେଳେ ବୁଲେଇ ଆଣନ୍ତି। ରାତି ସମୟରେ ମହାନଦୀ ଉପରେ ଥିବା ବ୍ରିଜ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖେଳି ଖେଳି ମୋ ଝିଅ ଏତେ ଥକି ଯାଇଛି ଯେ ତାକୁ ଜୋରସେ ଭୋକ ଲାଗିଲାଣି। ସେ କହିଲା କି ମୁଁ ଦହିବଡ଼ା ଖାଇବି। ତେଣୁକରି ଦହିବଡ଼ା ଦୋକାନ ଖୋଜିବାରେ ତା ବାପା ଲାଗି ପଡ଼ିଲେ। ଏତେ ରାତିରେ ଦହିବଡ଼ା ଦୋକାନ କେଉଁଠି ବା ମିଳିବ? ଫିର୍ ବି ତା ବାପା ଖୋଜିବାରେ ଲାଗିଲେ। ଖୋଜି ଖୋଜି ମିଳିଲା ଯଦି ବି ଗୋଟିଏ, କିନ୍ତୁ ମୋ ଝିଅ କହିଲା ଯେ ମୁଁ ଏ ଦହିବଡ଼ା ଖାଇବି। କାହିଁକି ନା ତାର ବି ଗୋଟେ କାରଣ ଅଛି। ଦହିବଡ଼ା ଷ୍ଟଲ୍ ପାଖରେ ଥିଲା ଗୁପଚୁପର ଷ୍ଟଲ୍। ତ ତାକୁ ଦେଖି ମୋ ଝିଅ କହିଲା, ମୁଁ ଗୁପଚୁପ ହିଁ ଖାଇମି। ତାପରେ ତା ବାପା ଯାଇ ଗୁପଚୁପ ନେଇ ଆସିଲାରୁ ସିଏ ତାର ଖାଇ ଖାଇକି ଘରକୁ ଫେରି ଆସିଲେ। ବାଟରେ ମୁଁ ମୋର ଖାଇବା ଜିନିଷ ନେଇକି ଆସିଥିଲି ନା, ବିରିୟାନୀ। ବିରିୟାନୀ କାହାର ପସନ୍ଦ? ବିରିୟାନୀ ତ ମୋର ବହୁତ ପସନ୍ଦ। ବାହାରେ ଯଦି ଆମେ ବୁଲାବୁଲି କରିବା ପାଇଁ ଯାଇଛୁ, ପୁଣି ଘର ଆସି ରୋଷେଇ କରି ଖାଇବା, ସେମିତି କ'ଣ ହବ? ସେଥିପାଇଁ ମୁଁ ବିରିୟାନୀ ଧରିକି ଆସିଛି ରାତିରେ ଖାଇବି ବୋଲି। ହଉ, ମୋର ସନ୍ଧ୍ୟାବେଳଟା ଏମିତି କଟିଲା। ଆପଣଙ୍କ ଦିନଟା ସାରା କେମିତି କଟିଲା, ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।